जय हिंद। 11 वर्षर प्राथमिक शिक्षा आपनको सुनिले आश्चर्य लागुथिबो। त पूर्वरु 8 वर्षर प्राथमिक शिक्षा थिला, एबे पुणी 11 वर्षर प्राथमिक शिक्षा काहे कि हला, ए बाबत रे आमे आलोचना को जिबा। आलोचना को जिबा पूर्वरु आपण माने मोर चैनल को सब्सक्राइब करंतु एवं मोर प्रत्येक पोस्टिंग गुडी को आपण प्रथमे देखिबार सुविधा लाभ करंतु। त आसंतु आलोचना करिबा। नूतन शिक्षा नीति 2020 रे आमर 11 वर्षर प्राथमिक शिक्षा को संजोग करा जायछि। पूर्वरु 8 वर्षर प्राथमिक शिक्षा रहिथिला एवं पिला माने 8 वर्षर प्राथमिक शिक्षा परिसमाप्ति परे माध्यमिक शिक्षा रे जोग देउथिले। तो एबे सेइडा 11 वर्षर प्राथमिक शिक्षा होइ जायछि। जेहेतु 3 वर्षर प्राथमिक शिक्षा वर्धन करा जायछि, तो ए वर्धित शिक्षा व्यवस्था कोन ऊपर स्तर रे लागू हेउछि ना निम्न स्तर रे? प्राथमिक शिक्षार निम्न स्तर रे ही एही शिक्षा व्यवस्था लागू होई छी, अर्थात प्री स्कूलिंग पीरियड को आमर स्कूलिंग पीरियड रे जोग करा जाय छी, अर्थात अंगनवाड़ी शिक्षा को आनी प्राथमिक शिक्षा रे जोग कर दिया जाय छी। पूर्वरु पिला माने प्री स्कूलिंग रे अंगनवाड़ी रे पाठ पढ़ुथिले, एबे से माने प्री स्कूलिंग प्राथमिक विद्यालय रे ही शेष करिवे एवं 3 वर्षरु आमर नाम लेखा प्रक्रिया आरंभ हेबो। पिला माने 3 वर्ष रे जाई प्राथमिक विद्यालय रे नाम लेखाइबे, पाठ पढ़िबा आरंभ करिवे। प्री स्कूलिंग पीरियड 3 वर्ष चलिबो एवं तापरे प्राथमिक शिक्षार प्रथम स्तर प्रथम श्रेणी एवं द्वितीय श्रेणी 2 वर्ष रे चलिबो। तापरे एही भली 5 वर्षर शिक्षा समाप्ति परे तृतीय श्रेणी रु 3 वर्ष प्रथम शिक्षा सोपान आरंभ हेबो एवं 3 वर्ष 4 वर्ष 5 वर्ष तृतीय चतुर्थ पंचम तापरे षष्ठ सप्तम अष्टम एही भली भाबरे 5+3+3 5+5=3 ସମାନେ 11 ବର୍ଷର ପ୍ରାଥମିକ ଶିକ୍ଷା ପରିସମାପ୍ତି ଘଟିବ। ପିଲାମାନେ ଏହି ସମୟରେ ତାହେଲେ କ'ଣ ଶିକ୍ଷା କରିବେ? ପ୍ରାଥମିକ ସ୍ତରରେ ଯେତେବେଳେ ପିଲାଟିଏ 3 ବର୍ଷରେ ବିଦ୍ୟାଳୟକୁ ଯିବ, ସେ 3 ବର୍ଷରେ ବିଦ୍ୟାଳୟରେ କ'ଣ ପଢ଼ିବ? ଏହା ବର୍ତ୍ତମାନ ପାଇଁ ଆମର ଆଲୋଚ୍ୟର ବିଷୟ। ତ 3 ବର୍ଷରେ ପିଲା ସ୍କୁଲକୁ ଯାଇ କେମିତି ରହିବ? ତେଣୁ ଏଠାରେ ମୁଁ ଆପଣମାନଙ୍କର ସନ୍ଦେହ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବାକୁ ଚାହେଁ ଯେ 3 ବର୍ଷରେ ଯେଉଁ ପିଲା ବିଦ୍ୟାଳୟକୁ ଯିବେ ସେମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ ନାହିଁ। ସେମାନଙ୍କ ପାଇଁ ବିଦ୍ୟାଳୟକୁ ଏକ ଆନନ୍ଦଦାୟକ ଶ୍ରେଣୀ ପରିବେଶରେ ପରିବର୍ତ୍ତନ କରାଯିବ। ସେମାନେ ବିଦ୍ୟାଳୟକୁ ଯିବେ ପାଠ ପଢ଼ିବା ପାଇଁ ନୁହେଁ, ବିଦ୍ୟାଳୟକୁ ଯିବେ ଖେଳିବା ପାଇଁ, ବିଦ୍ୟାଳୟକୁ ଯିବେ ଆନନ୍ଦ ମହୋତ୍ସବ ଇତ୍ୟାଦିରେ ସାମିଲ ହେବା ପାଇଁ, ଖୁସି କରିବା ପାଇଁ, ସାଙ୍ଗସାଥିମାନଙ୍କ ସହିତ ମିଶିବା ପାଇଁ। ସେତେବେଳେ ତାଙ୍କୁ ସେ ସମୟରେ କୌଣସି ପ୍ରକାର ପାଠ୍ୟକ୍ରମ ଭିତ୍ତିକ ଚାପ ଦିଆଯିବ ନାହିଁ। ପ୍ରଥମ ସ୍ତରରେ ପ୍ରି ସ୍କୁଲିଂ ସ୍ତରରେ ଯେଉଁ 3 ବର୍ଷର ଶିକ୍ଷା ରହିଛି, ସେଥିରେ ପିଲାମାନଙ୍କୁ ବିଦ୍ୟାଳୟ ଶିକ୍ଷା ସହିତ କିଭଳି ସଂଯୋଗ କରାଯାଇପାରିବ ସେ ସମ୍ପର୍କରେ ହିଁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଶିକ୍ଷା ଦିଆଯିବ। ଏହାକୁ ତ ଆମେ ତାଲିମ କହିବା ନାହିଁ, ଏହାକୁ ଶିକ୍ଷା କହିବା। ପିଲା ସେହି ସମୟରେ ବିଦ୍ୟାଳୟକୁ ଯିବ, ବିଦ୍ୟାଳୟରେ ନିଜର ସାଙ୍ଗସାଥି ପରିବେଶ ବିଦ୍ୟାଳୟ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେବ ଏବଂ ସଂଯୋଗୀକୃତ ହେବ। ତା'ର ଗୁରୁଜୀ ଗୁରୁମା ଏମାନଙ୍କୁ ଚିହ୍ନିବ। ବିଦ୍ୟାଳୟ ସହିତ ଧୀରେ ଧୀରେ ସେମାନେ ଯେତେବେଳେ ମିଶିବେ, ବିଦ୍ୟାଳୟକୁ ଜାଣିବେ, ବିଦ୍ୟାଳୟ ତାଙ୍କ ପରିବେଶ ବୋଲି ଜାଣିବେ, ସେତେବେଳେ ଶିକ୍ଷା ଲାଭ କରିବା ପ୍ରାଥମିକ ସ୍ତରରେ ବହୁତ ସହଜ ହୋଇଯିବ। ଏବଂ ଏହି କଥାକୁ ବିଚାରକୁ ନେଇ ଆମର ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ବିଦ୍ୟାଳୟ ଶିକ୍ଷାରେ ସଂଯୋଗ କରିଦିଆଗଲା ଏବଂ ତାପରେ ପିଲାମାନେ ଦ୍ୱିତୀୟ ଶ୍ରେଣୀ ପରେ ତୃତୀୟ ଶ୍ରେଣୀରୁ ତାଙ୍କର ଆଉ ଗୋଟିଏ ନୂତନ ସ୍ତରର ଶିକ୍ଷା ଆରମ୍ଭ କରିବେ, ତୃତୀୟ ଚତୁର୍ଥ ପଞ୍ଚମ 3 ବର୍ଷର ଶିକ୍ଷା ଏବଂ ତୃତୀୟ ଶ୍ରେଣୀରେ ଗୋଟିଏ ଛୋଟ ପରୀକ୍ଷା ହେବ। ଚତୁର୍ଥ ପଞ୍ଚମ ପରେ ପଞ୍ଚମ ଶ୍ରେଣୀ ଶେଷରେ ଗୋଟିଏ ପରୀକ୍ଷା କରାଯିବ, ତାପରେ ଷଷ୍ଠ ଶ୍ରେଣୀ ଆରମ୍ଭ ହେବ, ଷଷ୍ଠ ସପ୍ତମ ଅଷ୍ଟମରେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଗୋଟିଏ ପରୀକ୍ଷା କରାଯିବ। ଏହିଭଳି ଭାବରେ କେବଳ ତୃତୀୟ ପଞ୍ଚମ ଅଷ୍ଟମ ଶ୍ରେଣୀରେ ପରୀକ୍ଷା କରାଯିବ ଏବଂ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରମାଣପତ୍ର ପ୍ରଦାନ କରାଯିବ। ଏଠାରେ ମୁଁ କହିଦେବାକୁ ଚାହେଁ ଯେ ପ୍ରାଥମିକ ଶିକ୍ଷାରେ ମଧ୍ୟ ଭୋକେସନାଲ ଶିକ୍ଷାର ଇନକ୍ଲୁଡ଼ କରାଯିବ, ସଂଯୋଗ କରାଯିବ, କିନ୍ତୁ ଏହି ଭୋକେସନାଲ ଶିକ୍ଷାକୁ କେବଳ ସଂଯୋଗ କରାଯିବ ମାତ୍ର ଷଷ୍ଠ ଶ୍ରେଣୀ ଠାରୁ, ଷଷ୍ଠ ସପ୍ତମ ଅଷ୍ଟମ ଏଥିରେ ପ୍ରାକ୍ ଭୋକେସନାଲ ତାଲିମ ସବୁ ଦିଆଯିବ। ଏହିଭଳି ଭାବରେ ପିଲାମାନଙ୍କୁ ଭୋକେସନାଲ ଶିକ୍ଷାର ତାଲିମ ଅଳ୍ପ ବହୁତ ଦେଇ ପ୍ରାଥମିକ ଶିକ୍ଷା ପରିସମାପ୍ତି କରାଯିବ ଏବଂ ପିଲାମାନେ ପ୍ରକୃଷ୍ଟ ଭାବରେ ପ୍ରାଥମିକ ଶିକ୍ଷାକୁ ଆହରଣ କରି ତାଙ୍କର ଦ୍ୱିତୀୟ ସ୍ତର ମାଧ୍ୟମିକ ଶିକ୍ଷାକୁ ଯିବେ।